ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ବାମ୍ପଦା ଛକ ନିକଟରେ ଏକ ମଦ ବୁଝେଇ ଚଳନ୍ତା ଟାଟା ଏସି ଗାଡ଼ିରେ ଅଚାନକ ନିଆଁ ଲାଗିଯାଇଥିଲା। କୌଣସି ଏକ ବଡ଼ ଧରଣର ଦୁର୍ଘଟଣା ଘଟିବା ପୂର୍ବରୁ ଲୋକମାନେ ଏହା ଦେଖି ଗାଡ଼ିଟିକୁ ଅଟକାଇବାରୁ ତୁରନ୍ତ ନିଆଁକୁ ପାଣି ପକାଇ ଆୟତ୍ତ କରାଯାଇଥିଲା। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିସାରିଥିଲେ। ଏହି ମଦ ବୁଝେଇ ଗାଡ଼ିଟି ଶେରଗଡ଼ର ଖାନନଗର ପଣ୍ୟଗାର ନିଗମ କେନ୍ଦ୍ରରୁ ଚାନ୍ଦିପୁର ଯାଉଥିଲା ବୋଲି ଜଣାପଡ଼ିଛି।